हेलो गाइस, हेलो दोस्तों, स्वागत करता हूँ आज का एक छठा ब्लॉग में। सो गाइस टिके हिंदी टिके कहदेली बहुत खुशी रे हिंदी टिके कहदेली। सो गाइस झुमा झुमा लागुची एबे टिके बहुत टिके खरा होची, बहुत टिके खरा बहुत थना थना लागुची। खटर सोई पड़ुची। खपरा घर तो खपरा घर छोटिया मोटिया घर थना थना लागुची, झुमा झुमा लागुची। सो गाइस आज प्रबल खरा होची जेहेतु काली टिके बहुत कम थिला खराटा, आज टिके बहुत खरा होची। झुमा झुमा लगुच झुमा लगुनि वीडियो बनाबे स्टार्ट करुच्ची। आज ब्लॉग शेष पर्यंत देखु। चलो तो ब्लॉग को स्टार्ट करवा, डेरी करवा कहीं स्टार्ट करवा। चलो केमती खरा होची मु देखे दूची। चलो और ए सार्ट आप देखी पारे, यहाँ हूँ जोटा आम कम करूँ से कंपानी मिली KPCPL जोटा आम कम करूँ से सार्टा मिली। এইটা হচ্ছে আমার ছোটিয়া মোটিয়া ঘর, খপরা ঘর। সেই ঘন্টাটা দেখিবা সে ব্যাটেরি নেই, সে ব্যাটেরি লগাইলি যাই সেটা এমতি আছে। এইপଟେ আগ এইটি চুলি ଥିଲା যে কଳା ହେଇଛି କାଠଟା। ଆଜି ଟିକେ କେମିତି ଖରା ହଉଛି, ଭଣଜା ବୋଟ କେମିତି ଭାତ ଖାଉଛନ୍ତି ଟିକେ ଦେଖି ଦିଅନ୍ତା। ଚିକେନ, ଉଲି ଶାଗ, ଟମାଟର, ପଖାଳ ଭାତ। ହାଇ କରିଦିଅ ବାବୁ, ଟିକେ ହାଇ କରିଦିଅ ଟିକେ। ମୁଁ ଏବେ ମୋ ଟ୍ରାଇପେଡରେ ମୁଁ ମୋବାଇଲ ସେଟ୍ କରିଦେଉଛି। ଆଉ ଗୋଟେ ମାଇକଟା ମୁଁ ଚାର୍ଜ ବସେଇ, ଚାର୍ଜ କମି ଯାଇଛି, ଚାର୍ଜ ଟିକେ ବସେଇ ଦେଇଛି। ଇଏ ହେଉଛି ମୋ ବ୍ଲଗିଂ ମାଇକ୍। ଯେହେତୁ ଆୱାଜ ଟିକେ କମିଯାଏ ମୋବାଇଲରେ, ସେଥିପାଇଁ ଏଇଟା ମୁଁ ୟୁଜ୍ କରେ। କେମିତି ଖୋଲିବି? ତାପରେ এইটা হচ্ছে ମୋ ଟ୍ରାଇପଡ୍। ମୁଁ ଟ୍ରାଇପଡରେ ଏବେ ଫିଟ୍ କରିଦେଉଛି ମୋବାଇଲଟା। ଇଏ ହେଉଛି ମୋ ଟ୍ରାଇପଡ୍। ଏ ଟ୍ରାଇପଡରେ ଆମ ଏପଟେ ଲାଇଟ୍ ଲାଗିଛି। ମୁଁ ଟ୍ରାଇପଡ୍ ଏବେ ଫିଟ୍ କରିଦେଉଛି ମୋବାଇଲଟା। ତାପରେ ମୁଁ ଦେଖାଉଛି ଆଉ ମାଇକ୍ ମୁଁ ଏବେ କନେକ୍ଟ କରୁଛି। ଯେହେତୁ ଆୱାଜଟା ଟିକେ ବହୁତ ସୁନ୍ଦର ଆସିବ, ମାନେ ମୋବାଇଲ ଟିକେ କ୍ଲିଅର ମାନେ ଟିକେ ଆୱାଜ ଟିକେ କମ୍ ଆସେ ଭଏସଟା। ମୁଁ ଏବେ ଫିଟ୍ କରିଦେଉଛି, ତାପରେ ଦେଖାଉଛି। ଏବେ ଦେଖନ୍ତୁ, ଏବେ ମୁଁ ଫିଟ୍ କରିଦେଇଛି ମାଇକ୍ରୋଫୋନ୍ ବି, ଆଉ ମୋ ଟ୍ରାଇପଡ୍ରେ ମୋବାଇଲରେ ସେଟ୍ କରିଦେଇଛି। ଦେଖନ୍ତୁ ଏବେ ଆୱାଜଟା କେମିତି ଆସୁଛି, ବହୁତ ସୁନ୍ଦର ଆସୁଥିବ ଆୱାଜଟା। ଯେହେତୁ ମୋବାଇଲ ଟିକେ ସ୍ଲୋ ଟିକେ ଆୱାଜଟା ହୁଏ, ମାଇକ୍ରୋଫୋନ୍ ଲଗାଇଛି ଯେହେତୁ ବହୁତ ସୁନ୍ଦର କ୍ଲିଅର। ଆଜିର এই ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ଦେଖେଇବ ମୁଁ ହାଣ୍ଡି କେମିତି ତିଆରି ହୁଏ, ହାଣ୍ଡି ଏବେ ତିଆରି ହେଉଛି। ଯାଇକି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ହାଣ୍ଡି କେମିତି ତିଆରି ହେଉଛି। ବାବୁ कौटा मोबाइल मोर पछे देख हाँ केम तैयारी हो 5टा तैयारी हो सारी ट्राइपॉड रे मो लोग सेट कर दी गोटे हेलानी तैयारी हो सारानी पूरा लास्ट पर्यंत देखो कि तैयारी होची तैयारी हो सारानी सूता कटा हम छटा गला 5टा तैयारी होता माटी केमती कराई माटी कराब उठाब
ଏବେ ଦେଖ କେମିତି ତିଆରି ହେବ ଏବେ। ଏଇ ଚକଟା ବହୁତ ଭାରି ଅଛି ବୁଲିବା ପାଇଁ। ବୁଲିଲେ ମୋର ବହୁତ ହାଲକା ଜଣା ପଡେ ଟିକେ। ଦିଶୁଛି ନା ଦିଶୁନି? ଦିଶୁଛି ନା ଆରାମ ସେ ଦିଶୁଥିବ। ଆସ ଦେଖ ଏଠି ବାବୁ ବସ ଏଠି। ଇଏ ହଉଛି ଭଣଜା ବାବୁ। ଧରିବ ସେପଟେ ଦେଖିଦିଅ ଟିକେ। ଧରିବ ଏଇପଟେ ଦେଖେଇ ଦମା ଟିକେ ଏପଟେ। ନା କେମିତି ବନୁଛି ଦେଖ ଏପଟେ। ନାଇଁ ଧର ଏଠି ବନ୍ଧିଛି ଭିଡିଓ। ମୁଁ ପଛେ ଦେଖେଇଦେବି ହଁ। କେମିତି ଲଗେଇଛି ଏଟାକେ ଏଠି ସେଟ୍ କରିଦେଇଛି ଏଠି। ଦେଖ କେମିତି ଉଠୁଛି ସୁରୁ ହେଇକି ଉଠିବ ତାପରେ ଏଠି ହାତ ପୁରା ହବ ହାତ ପୁରେଇକି ତା ହାଣ୍ଡି ତାର ବନା ହେବ। ଜଣା ପଡୁଛି କି ସହଜ ହାଣ୍ଡି ତିଆରିଟା ଜାଣିଦେଲେ ସବୁ ସହଜ ହେଇଯିବ ଯେ କେମିତି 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 ହଉଛି ଦେଖ। ଦିଶୁ ନା ଦିଶୁ ତ ରୁହ ଧରନି। ମୁଁ ଥରେ ଏମିତି ଥରେ ବନେଇ ଦେଖିଥିଲି ଆଉ ଏମିତି ବନେଇନି ଟ୍ରାଏଲ୍ କରିନି। ପ୍ରଥମ ଥର ବନଉଥିଲି ମାଟି ଏମିତି ଉଠଉଥିଲି ମାଟିଟା ଖଣ୍ଡି ଗଲା ଅଧାରୁ। ହାତ ପୁରା ହେଇକି ଏଟା ଏବେ ମଝିଟା ପୁରା ସେଇଟା ଦେଖ କେମିତି ବନା ହେଇଛି ଏମିତି ବନା ହବ। ଧର ନାହିଁ। କେମିତି ବୁଲୁଛି ଦେଖ। ଯା ଏ ପଥର ଦିଅ ନା ଏଠି। ବନେ ଭାଣ୍ଡି କିନ୍ତୁ ନାନା ବନୁଛି କିନା ଦେଖାଯାଏ। ଧୀରେ ଧୀରେ ଓସାରା ହବ ମଝିଟା କେମିତି ଉଠୁଛି ତ। ଆଉ ଅଛି ପୁରା ଖାଇଦଉଥିଲ ଖାଇଦେବି। କେମିତି ଖରା ହଉଛି ଏଇଟା ତାପରେ ଟିକେ ଶୁଖିଗଲା ପରେ ତାପରେ ଆଉ ଥରେ ପିଡା ହବ। ପିଡିକି ଯୋଉ ସବୁ ଚିକଣ କରା ହୁଏ। ହଁ ଜଣା ପଡୁଛି ହାଣ୍ଡି ଟା ବନେଇବା ପାଇଁ ବହୁତ ସହଜ ଜଣା ପଡୁଛି। ଭାବୁଥିବ କି ମୁଁ ଏବେ ବନେଇଦେବି ହାଣ୍ଡି ଟା ତିଆରି କରିଦେବି। ଜାଣିଲା ପରେ ବହୁତ ସହଜ ଲାଗେ ଯେ ଏବେ ଟିକେ ଅଡୁଆ ଲାଗବ ବନେଇବା ପାଇଁ ମୁଁ ତ ବନେଇ ପାରେନି। ତାପରେ ତା ଗୋଟେ ପାତି ଭଳିଆ ବନା ହେଇଛି ବାଉଁଶରେ ସେଇଟା ଏବେ ତା ମୁଙ୍ଗକୁ ଚିକଣ କରାହବ। ହା ଗୋଟେ ନିଅ ନିଅ ହା ରାସ୍ତା ପଟେ। ଏଇଟା ଗୋଟେ କପଡା ଏଇଟା ହଉଛି ତା ମୁହଁକୁ ଚିକଣ କରା ହୁଏ।
मिक्सचर खाइबो काटिया ପାଇଁ ସୁତିଲିରେ କଟା ପାଇଁ କେମିତି ବନା ହଉଛି ଗାର କରା ହଉଛି ଛିଡ଼ି ଗଲା ହେଇଗଲା ହାଣ୍ଡି ତିଆରି ଗୋଟେ मत टिके दियो मिक्सचर ଟିକେ ଖାଇଦେବି ଓହୋ ନିଅ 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 ନାଇଁ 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 ଖାଇ ଧର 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 କିଏ ପିଲା ବାବୁ ଏଇଠି ଗୋଟେ ଆଉ ଗୋଟେ ତିଆରି ହବ ଏଇ ଭାଟି ଦେଖିପାରୁଥିବ ଏଇଟା ଏଇଟା ଆଉ ଏଠି ଗୋଟେ ଆଉ ଗୋଟେ ତିଆରି ହବ ଆଉ ଗୋଟେ ଏଇଠି ଗୋଟେ ପଥର ଗୋଟେ ଲାଗିଛି ଛୋଟ ପଥରଟା ଛୋଟ ଟିକେ ଗୁଲେଇକରି ଅଛି ପଥରଟା ଆଉ ଗୋଟେ ତିଆରି ହଉଛି ହାଣ୍ଡି ବନା ହୁଏ କଳସ ବନା ହୁଏ ଦୀପ ବନା ହୁଏ ସବୁ କିଛି ବନା ହୁଏ ମାଠିଆ ବି ବନା ହୁଏ ଯେତେବେଳେ ଅର୍ଡର ଦିଆ ହୁଏ ସେତେବେଳେ ବନା ହୁଏ ନହେଲେ ଯଦି ମାଠିଆ ଅର୍ଡର ଦେଲେ ଯାଏ ବନା ହୁଏ ନହେଲେ ଯଦି ବନେଇକି ରଖି ଦେଇଥିବୁ ହେଲେ ବିକ୍ରି ସେଲ୍ ହୁଏ ନାହିଁ ଯେଉଁମାନେ ଅର୍ଡର କଲେ ଯାଇ ଆମେ ବନାବନି କରୁ ପାଣି ରଖିବା ପାଇଁ ଘୁମ ବଡ଼ ବଡ଼ ଘୁମ ଖରା ମାସ ଯେଉଁ ପାଣି ରଖା ହୁଏ ସେଇଟା ବି ବନା ହୁଏ ଯେ ଅର୍ଡର କଲେ ଯାଇକି ଆଉ ହାଣ୍ଡି ତ ଏବେ ବନାବନି ଚାଲିଛି ଇଏ ଥିଲା ଭିଡ଼ିଓରେ କି ହାଣ୍ଡି କେମିତି ତିଆରି ହୁଏ ତାପରେ ହାଣ୍ଡି ତର ଶୁଖିଗଲା ପରେ ଏଇଟା ଟିକେ ଶୁଖିଗଲା ପରେ ତାପରେ ପିଢ଼ା ହବ ଗୋଟେ ତା ପାଇଁ ଗୋଟେ ବନା ହେଇଛି ରଖିବା ପାଇଁ ତା ରଖିକି ପିଢ଼ା ହବ ପଥର ପିଢ଼ା ହବ ତା ଉପରେ ବନା ହେଇଛି ଗଛର ପିଠନା ବନା ହେଇଛି ପିଡ଼ିବା ପାଇଁ ଚିକଣ କରା ଇଏ ଥିଲା ବ୍ଲଗରେ କେମିତି ଲାଗିଲା ବ୍ଲଗ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏମିତି ତିଆରି ହୁଏ ହାଣ୍ଡି ଆମେ ଏମିତି ତିଆରି କରୁ ହାଣ୍ଡି କଳସ ମାଠିଆ ସବୁ କିଛି ବନା ହୁଏ ଆଜି ଏଇ ଛୋଟିଆ ବ୍ଲଗ କେମିତି ଥିଲା ଛୋଟିଆ ଥିଲେ ଟିକେ ଭିଡ଼ିଓ ଟିକେ ଲଙ୍ଗ ହେଇଯାଇଛି ଟିକେ ବେଶୀ ଛୋଟିଆ ନାହିଁ ଟିକେ ଲଙ୍ଗ ଟିକେ ଅଛି ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଗୋଟେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା ବାଏ ବାଏ